ମାକ୍ସିମମ୍ ସେ ଯାଇଛି ସରପଞ୍ଚ ହବ କି ଜିଲ୍ଲା ପରିଷଦ ହବା କଥା। ସେ ଗୋଟେ ଏତେ ବର୍ଷ ହେଲା ବିଧାୟକ ବିଞ୍ଝାରପୁରକୁ ଧ୍ୱଂସ କରିছে। ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରାଙ୍କର ଯୋଗ୍ୟତା ନାହିଁ ଗୋଟେ ୱାର୍ଡ ମେମ୍ବର ଠିଆ ହେଇ କୋଉଠି ଜିତିବାର। ସେ ବାଇଚାନ୍ସ ଏମିତି ହେଇଯାଇଛନ୍ତି। ତ କୋଉ ଦିନ ତ ପାର୍ଲାମେଣ୍ଟରେ ଦିନେ ଯାଜପୁର କଥା ଆମେ ଶୁଣିଲୁ ନାହିଁ, କାରଣ କହି ଜାଣିନାହାନ୍ତି, ତାଙ୍କୁ ତ କିଛି ଜଣା ନାହିଁ। ଭୌଗୋଳିକ ସ୍ଥିତି ବିଷୟରେ ଜିଲ୍ଲାରେ ଜଣା ନାହିଁ, ବିଞ୍ଝାରପୁର ସ୍ଥିତି ବିଷୟରେ ଜଣା ନାହିଁ, ତେଣୁ ସେ କଣ କହିବେ? ରିଲିଫ ତାଙ୍କର ଅସୁବିଧା ବର୍ତ୍ତମାନ ଅଛି, ରିଲିଫ ସାମଗ୍ରୀ ହରଲିଟ କରିପାରୁନାହାନ୍ତି। ସେ ଅସୁବିଧା ହଉଛି ବୋଲି ସେ ଯେତେବେଳେ ଦିଲ୍ଲୀରେ ବସୁଛନ୍ତି। ସେ ତ ବନ୍ୟା ପରିଚାଳନା, ଲୋକଙ୍କ ଦୁର୍ଦ୍ଦଶା ସହିତ ସେମାନେ ନାହାନ୍ତି। ସେମାନେ ଅଛନ୍ତି କୋଉଠୁ କଣ ମିଳିବ, କୋଉଠୁ କଣ ମିଳିବ ନେଇକି ଆମେ ପଳେଇବୁ। ଆମେ ମିଛ କହିକି ଲୋକଙ୍କୁ ଭୋଟ ନେଇଛୁ, ଆମେ ଇଭିଏମ ରେ ଠକେଇକି ଭୋଟ ନେଇଛୁ, ଯାହା ନେଇଛୁ ଥରେ ନେଇଛୁ, କେମିତି କଣ ଲୁଟପାଟ କରି ନେଇ ପଳେଇବୁ, ଏଇ ବ୍ୟବସ୍ଥାରେ ଅଛନ୍ତି। ବିଧାୟକ କିଏ କରିଛି ମୁଁ କୋଶ୍ଚିନ୍ କରୁଛି, ଆପଣଙ୍କୁ ମାନେ କୋଶ୍ଚିନ୍ କରୁଛି। ଯାହାର ଯୋଗ୍ୟତା ନାହିଁ ସେ ବିଧାୟକ କେମିତି ହଉଛି? ସେ ବିଧାୟକ ତାକୁ ଡକା ହେଲେ ସେ ଜୀବନରେ ଯାଇକି ଡ୍ରାମା କରୁଛି ରାସ୍ତାରେ ବସିକି। ମାକ୍ସିମମ୍ ସେ ଯାଇଛି ସରପଞ୍ଚ ହବ କି ଜିଲ୍ଲା ପରିଷଦ ହବା କଥା। ସେ ଗୋଟେ ଏତେ ବର୍ଷ ହେଲା ବିଧାୟକ ବିଞ୍ଝାରପୁରକୁ ଧ୍ୱଂସ କରିছে। ବିଞ୍ଝାରପୁର ଖଣି ମାନେ ପାଣି ଠାରୁ ଆରମ୍ଭ କରି, ଡାଲି ଠାରୁ ଆରମ୍ଭ କରି, ଗହମ ଠାରୁ ଆରମ୍ଭ କରି, ମାନେ ସବୁ ଧ୍ୱଂସ କରିଛି। ରେଭିନ୍ୟୁ ମନ୍ତ୍ରୀ ଥିଲେ, କଣ କରୁଛନ୍ତି? କିଛି କରିନାହାନ୍ତି। ବିଞ୍ଝାରପୁର ଲୋକଙ୍କୁ ଶୋଷିଛନ୍ତି। ବିଞ୍ଝାରପୁର ଲୋକଙ୍କୁ ମାନେ ଶୋଷଣ କରିକି ରିଲିଫ ତାଙ୍କର ଅସୁବିଧା ବର୍ତ୍ତମାନ ଅଛି, ରିଲିଫ ସାମଗ୍ରୀ ହରଲିଟ କରିପାରୁନାହାନ୍ତି। ସେ ଅସୁବିଧା ହଉଛି ବୋଲି ସେ ଯେତେବେଳେ ଦିଲ୍ଲୀରେ ବସୁଛନ୍ତି। ରବି ବେହେରାଙ୍କର ପ୍ରକୃତ ଯୋଗ୍ୟତା ନଥିଲା ଏମପି ହବା ପାଇଁ, ସେ ବାଇଚାନ୍ସ ଏମପି ହେଇଗଲେ। କାରଣ ଶର୍ମିଷ୍ଠା ସେଠୀଙ୍କୁ ଡିକ୍ଲେୟାର କରାଯାଇଥିଲା, ଆପଣଙ୍କର ମିଡିଆ ମାଧ୍ୟମରେ, ଟିଭି ମାଧ୍ୟମରେ ଘୋଷଣା ହେଇସାରିଥିଲା, ଶର୍ମିଷ୍ଠା ସେଠୀ ମହୋଦୟା ଯାଜପୁରରୁ ଏମପି ଭାବରେ ନିର୍ବାଚିତ ହେଲେ। ରାତି ହେଲା, ଗୋଳେଇକି ରିକାଉଣ୍ଟିଂ ନାଁରେ ଗୋଳାଗୋଳି କରିକି ଯୋଉ ଭଳି ଭାବରେ ସେ ଏମପି ହେଇଯାଇଛନ୍ତି, ବାଇଚାନ୍ସ ଏମପି ହେଇଯାଇଛନ୍ତି। ୱାର୍ଡ ମେମ୍ବର ହେବାର ଯୋଗ୍ୟତା ତ ତାଙ୍କର ନାହିଁ। ଯେ କଥା କହିବାର ଶାଳୀନତା ଶିଖିନାହାନ୍ତି, ଯେ ସଂସ୍କାର ଶିଖିନାହାନ୍ତି, ଯିଏ ଯୋଉ ସଂସ୍କାର ଯୋଉ ପରିବେଶରୁ ବଢିଛନ୍ତି ସେ ସେଇଭଳିଆ ଭାଷା କହୁଛନ୍ତି। ଯାହାର ଭାଷାର ଶାଳୀନତା ନାହିଁ, କଥାର ଶାଳୀନତା ନାହିଁ, ସେ ଲୋକଙ୍କ କାମ କଣ କରିବେ? ସେ ତ ଲୋକଙ୍କ କାମ କରିବାକୁ ଆସିନାହାନ୍ତି, କେବଳ ଯାଜପୁର ଜିଲ୍ଲାଟାକୁ ଲୁଟ କରିସାରିଲେଣି। ଆପଣ ଦେଖୁଛନ୍ତି ଯାଜପୁର ସିଂପୁର ରାସ୍ତାରେ ଯାଇ ହଉନି, ଆପଣଙ୍କର ବୁଢାଘାଟ ସିଂପୁର ରାସ୍ତାରେ ଯାଇ ହଉନି, ଟୋଟାଲି ଯାଜପୁର ଜିଲ୍ଲାଟାକୁ ଲୁଟ କରିସାରିଲେଣି। ସରକାରୀ ଦଳ ନାଁରେ ସବୁ ଅଫିସରଙ୍କୁ ଧମକେଇକି ଚାନ୍ଦା ନଉଛନ୍ତି, ସବୁ ରାସ୍ତାଘାଟ କରେଇ ଦଉନାହାନ୍ତି। ସେ ରାସ୍ତାଘାଟ ଯିଏ କରୁଛି ସେ କଣ୍ଟ୍ରାକ୍ଟରକୁ ଧମକେଇକି ପଇସା ନେଇଯାଉଛନ୍ତି। ଏଇଭଳିଆ ଲୁଟ କରି 2 ବର୍ଷ ଭିତରେ ଯାଜପୁର ଜିଲ୍ଲାଟାକୁ ଶୋଷଣ କରିସାରିଲେଣି। ସିଏ କଣ ଆମକୁ ଆଖ୍ୟା ଦେବେ? ସିଏ ଆମର କଣ ସାର୍ଟିଫିକେଟ ଲେଖିବେ? ତାଙ୍କ ସାର୍ଟିଫିକେଟ ଲୋକ ଲେଖି ସାରିଲେଣି। ଲୋକଙ୍କୁ ଭୟ କରିକି ଦଳ ଗୁଣ୍ଡା ନେଇକି ସାଙ୍ଗରେ ବୁଲୁଛନ୍ତି। ଆପଣ ଜାଣନ୍ତି ସେ କିଭଳି ଭାବରେ ଗୁଣ୍ଡା ନେଇକି ସାଙ୍ଗରେ ବୁଲୁଛନ୍ତି। ଆମେ ତ ଯୋଉ ଏରିଆକୁ ଯାଉଛୁ ଗୁଣ୍ଡା ନେଇକି ଯାଉନୁ। ଆମେ ଯୋଉ ଏରିଆକୁ ଯାଇଛୁ ଲୋକଙ୍କ ସହିତ ଅଛୁ, ଲୋକମାନଙ୍କ କାମ କରୁଛୁ। ଲୋକମାନେ ହଉଛନ୍ତି ଆମର ରକ୍ଷାକର୍ତ୍ତା, ଲୋକମାନେ ଆମକୁ ରକ୍ଷା କରିବେ। ଆମେ ଯୋଉ ଏରିଆକୁ ଯିବୁ ଦଳେ ଗୁଣ୍ଡା କଣ ନେଇକି ଯିବୁ? ଇଏ ଏତେ କ୍ରାଇମ କରିସାରିଲେଣି 2 ବର୍ଷ ଭିତରେ, ତାଙ୍କୁ ଲୋକ କ୍ରିମିନାଲ ବୋଲି ଭାବିକି ସେ ନିଜକୁ ନିଜେ ଭାବୁଛନ୍ତି କ୍ରିମିନାଲ, ସେଥିପାଇଁ ନିଜର ପ୍ରୋଟେକ୍ସନ ନେଇକି ଯାଉଛନ୍ତି। ବନ୍ୟା ପରିଚାଳନା ତ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ବନ୍ୟା ପରିଚାଳନାରେ ସେ ତ ବନ୍ୟା ପରିଚାଳନା, ଲୋକଙ୍କ ଦୁର୍ଦ୍ଦଶା ସହିତ ସେମାନେ ନାହାନ୍ତି। ସେମାନେ ଅଛନ୍ତି କୋଉଠୁ କଣ ମିଳିବ, କୋଉଠୁ କଣ ମିଳିବ ନେଇକି ଆମେ ପଳେଇବୁ। ଆମେ ମିଛ କହିକି ଲୋକଙ୍କୁ ଭୋଟ ନେଇଛୁ, ଆମେ ଇଭିଏମ ରେ ଠକେଇକି ଭୋଟ ନେଇଛୁ, ଯାହା ନେଇଛୁ ଥରେ ନେଇଛୁ, କେମିତି କଣ ଲୁଟପାଟ କରି ନେଇ ପଳେଇବୁ, ଏଇ ବ୍ୟବସ୍ଥାରେ ଅଛନ୍ତି। ଲୋକ ବୁଝିଗଲେଣି ଭଲ ଭାବରେ। ଆସନ୍ତା ପଞ୍ଚାୟତ ଇଲେକ୍ସନରେ ସେ କୋଉଠି ୱାର୍ଡ ମେମ୍ବର ଠିଆ ହେଇକି ଜିତିବେ ମୁଁ ତାଙ୍କୁ ଦେଖିବି। ୱାର୍ଡ ମେମ୍ବର ଠିଆ ହେଇକି ଯାହାର ଯୋଗ୍ୟତା ନାହିଁ, ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରାଙ୍କର ଯୋଗ୍ୟତା ନାହିଁ ଗୋଟେ ୱାର୍ଡ ମେମ୍ବର ଠିଆ ହେଇକି କୋଉଠି ଜିତିବାର। ସେ ବାଇଚାନ୍ସ ଏମପି ହେଇଯାଇଛନ୍ତି। ତ କୋଉ ଦିନ ତ ପାର୍ଲାମେଣ୍ଟରେ ଦିନେ ଯାଜପୁର କଥା ଆମେ ଶୁଣିଲୁ ନାହିଁ, କାରଣ କହି ଜାଣିନାହାନ୍ତି, ତାଙ୍କୁ ତ କିଛି ଜଣା ନାହିଁ। ଭୌଗୋଳିକ ସ୍ଥିତି ବିଷୟରେ ଜିଲ୍ଲାରେ ଜଣା ନାହିଁ, ବିଞ୍ଝାରପୁର ସ୍ଥିତି ବିଷୟରେ ଜଣା ନାହିଁ, ତେଣୁ ସେ କଣ କହିବେ? ତାଙ୍କୁ କିଛି କହିବାର ସୁଯୋଗ ହୁଏତ ଦଉନଥିବେ କି ଏ କଥା କହି ଜାଣିନଥିବେ। ଦିଟା ଟିଭିରେ କୌଣସି ମିଡିଆରେ ଆମର ରବୀନ୍ଦ୍ର ବେହେରା ଏମପିଙ୍କର ପଦେ କଥା ଆମେ ଲୋକଙ୍କ ପାଇଁ ଶୁଣିନୁ। କୋଉ କଥାଟା ଲୋକଙ୍କ ପାଇଁ ଦାବି କରୁଛନ୍ତି ସେ କହିବେ କି? 2.5 ବର୍ଷ ଭିତରେ ତାଙ୍କ ନେତା ନେତ୍ରୀ କୁହନ୍ତୁ କି ତାଙ୍କ ଏମପି କୁହନ୍ତୁ, କୋଉ କଥାଟା ବିଞ୍ଝାରପୁର ପାଇଁ ସେ ଦାବି କରିଛନ୍ତି ଏବଂ ସେଥିରେ ସଫଳ ହେଇଛନ୍ତି? କୌଣସି କଥା କରିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଯାହା ବିଜୁ ଜନତା ଦଳ ସରକାର କରିଥିଲା ତାକୁ ଭାଙ୍ଗିବେ, ତାକୁ ବଦଳେଇବେ, ତାକୁ ରଙ୍ଗ ମାରିବେ, ସେଇଥିରେ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ଏବେ ବୁଝିଗଲେଣି, ଲୋକମାନେ ତାଙ୍କୁ ରାସ୍ତାଘାଟରେ ଏବେ ଜବାବ ଦେଲେଣି। ଆଉ ଗୋଟେ ଖଣି ମଣ୍ଡି ରୋଡ କରିଛନ୍ତି, ଆପଣ ଦେଖୁନାହାନ୍ତି ତାକୁ, ଯେତେବେଳେ ଦେଖିବେ ସେ ଯାଜପୁର ରୋଡରେ, ଯେତେବେଳେ ଦେଖିବେ ବ୍ୟାସନଗରରେ, ସେ ଖଣି ଅଞ୍ଚଳରେ ସବୁବେଳେ ସେ ସେଇଠୁ ବା ସବୁବେଳେ ପଇସା ଲୁଟ କରିବା ପାଇଁ ସେ ସବୁବେଳେ ସେ ଖଣି ଅଞ୍ଚଳରେ ବୁଲୁଛନ୍ତି। ଏବଂ ଓଡିଶାରୁ ଯେତିକ ଇଏ ରୟାଲଟି ମିଳୁଥିଲା, ଖଣିଜ ରୟାଲଟି ଯେତିକି ମିଳୁଥିଲା, ତାକୁ ସେ କେନ୍ଦ୍ରକୁ ଟେକି ଦେଇ ଆସିଲେ। MMDR bill କୁ ବିରୋଧ କରିପାରିଲେନି। ଏ ପଦେ କଥା କହିଛନ୍ତି। ଯାଜପୁର ଜିଲ୍ଲା ଏକ ମିନେରାଲ୍ସ ବିୟରିଂ ଡିଷ୍ଟ୍ରିକ୍ଟ। ସେଠୁ ଆମେ ଯୋଉ ପାଉଥିଲୁ, ଯୋଉ ଡିଏମଏଫ ଫଣ୍ଡ ପାଉଥିଲୁ, ସେଥିରେ ବିଭିନ୍ନ ଡେଭଲପମେଣ୍ଟ କାମ ଜିଲ୍ଲାରେ ହଉଥିଲା। ସେ କଥା ଆଉ ହେଇପାରିବ? ସେ ଫଣ୍ଡ ବା ଦେଇ ଦେଇଗଲେ କେନ୍ଦ୍ରକୁ। କେତେ ପଇସା ଲାଞ୍ଚ ନେଇକି ଦେଇଛନ୍ତି, ସେ କଥା ସେ କହିବେ ଯେ ଆମକୁ ଏତିକି ଲେଖା ପଇସା ଲାଞ୍ଚ ଦେଲେ, ଆମେ ବାଧ୍ୟ ହେଲୁ ସପୋର୍ଟ କରିବା ପାଇଁ। ଯୋଉ ଏମପିଙ୍କର ଯୋଗ୍ୟତା ନାହିଁ ପାର୍ଲାମେଣ୍ଟରେ ପଦେ କଥା କହିବା ପାଇଁ, ଯୋଉ ଏମପିଙ୍କର ଯୋଗ୍ୟତା ନାହିଁ ଅଫିସରଙ୍କ ପାଖରୁ ଲୋକଙ୍କର ଅଧିକାର ଆଦାୟ କରିବା ପାଇଁ, ଯୋଉ ଏମପିଙ୍କର ଯୋଗ୍ୟତା ନାହିଁ ସରକାରଙ୍କର ସମସ୍ତ ବ୍ୟବସ୍ଥାକୁ ଲୋକ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କରିବା ପାଇଁ, ସେ ଏମପିଙ୍କୁ ଲୋକ ଧିକାର କଲେଣି। ଲୋକଙ୍କ କଥା ଯଦି ଆମେ ପଦେ କହିଦଉଛୁ, ଏମପିକୁ କରେଣ୍ଟ ଭଳିଆ ଲାଗୁଛି। ସେ ଭାବୁଛନ୍ତି, କାହିଁକି ଆମକୁ କହୁଛନ୍ତି? ଆମକୁ କେହି କିଛି କହିବେ ନାହିଁ। ଆମେ ଯେତେ ଲୁଟ୍ କରିବା କଥା କରିବୁ, ଆମକୁ କେହି କିଛି କହିବେ ନାହିଁ। ଯିଏ କହିବେ, ଆମେ ତାକୁ ତୁକାର କରି କଥା। ସିଏ ଯୋଉ ପ୍ରକାର ଭାଷା କହୁଛନ୍ତି, ମୁଁ ସେ ପ୍ରକାର ଭାଷା ୟୁଜ କରିବି ନାହିଁ। ୟୁଜ କରିବେ ଲୋକମାନେ, ୟୁଜ କରିବେ।